ଦେଇଛୁ କ'ଣ ତା ନା ଗୋଲି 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 ତ ମୁହଁ ଟିକେ ଦେଖେଇଲୁ ବଡ଼ ଗୋଲି ଗୋଲି ମୁହଁ ଟିକେ ଦେଖା ତ ମୁଁ ଖାଲି ଚିଆ ସେଟ୍ ସ୍ପି ହଉନି ଚଳିବ କାଲିଠୁ ତ ବେଟର ଲାଗୁଛି ମିଶ୍ରି ପକେଇବି ନା खाने के बाद थोड़ा पानी पी रही है दोनों ଏଇଟା ଟିକେ କାଢ଼ିଦେଲି ମୁଁ ନା ଏଇଟା ଟିକେ କାଢ଼ିଦେଲି ବସିଯା ଠିକ୍ ଅଛି ହଁ ଏ କବାଟଟା ମେଲା କରିଦେବି ଟିକେ ଆଉ ଦିଆ ହୁଏ ଖାଇସାରିବ ଟିକେ